ସ୍ୱାଗତମ ପିଲାମାନେ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ତ୍ରିଭୁଜ ବିଷୟରେ ଜାଣିବା। ଏହି ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଶିକ୍ଷାର୍ଥୀମାନଙ୍କୁ ଗୋଟିଏ କଥା କହିବି କି ଆରମ୍ଭରୁ ଶେଷ ଯାଏଁ ଧ୍ୟାନର ସହ ଦେଖିବେ, ଯେପରି ଭାବନା କରିବେ କି ଆଜି କିଛି ନୂଆ ଶିଖିବା। ଏହା ହିଁ ମନେ ରଖିବାର ଉତ୍ତମ ଉପାୟ ଅଟେ। ଚାଲନ୍ତୁ ଆରମ୍ଭ କରିବା ଏହି ଭିଡ଼ିଓଟିକୁ। ପିଲାମାନେ, ତୁମେ ଜାଣିଛ କି ଦୁଇଟି ଅଲଗା ବିନ୍ଦୁକୁ ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେଲେ ଆମେ କ'ଣ ପାଇବା? ନା, ଏକ ରେଖାଖଣ୍ଡ ପାଇବା। ଚିତ୍ରରେ ଦେଖ, ଏହା ଏକ ରେଖାଖଣ୍ଡ। କ ଓ ଖ ଦୁଇଟି ବିନ୍ଦୁକୁ ଯୋଡ଼ିଲେ ହେଲା କ ଖ ରେଖାଖଣ୍ଡ, ଯାହାର ନିର୍ଦ୍ଦିଷ୍ଟ ଏକ ଦୈର୍ଘ୍ୟ ଅଛି। ଏହାର ଅର୍ଥ ଏହାକୁ ମାପି ହୁଏ। ଏହା 5 ସେଣ୍ଟିମିଟର ହେଇପାରେ, 6 ସେଣ୍ଟିମିଟର ହେଇପାରେ ଅଥବା 10 ସେଣ୍ଟିମିଟର ହେଇପାରେ। ସେହିଭଳି ତିନି ଗୋଟି ବିନ୍ଦୁ ଯାହା ଏକ ସରଳ ରେଖାରେ ନଥିବେ, ତାକୁ ସ୍କେଲ୍ ସାହାଯ୍ୟରେ ଏପରି ଯୋଗ କଲେ ଆମେ କ'ଣ ପାଇବା? ନା, ଏକ ଆବଦ୍ଧ ଚିତ୍ର ପାଇବା। ଏହା ତିନିଟି ବାହୁ ବା ଭୁଜ ଦ୍ୱାରା ଆବଦ୍ଧ ବୋଲି ଏହାକୁ ତ୍ରିଭୁଜ କୁହାଯାଏ। ଏହି ତ୍ରିଭୁଜଟି କ, ଖ ଓ ଗ ବିନ୍ଦୁରୁ ଯୋଗ ହେଇ ହୋଇଥିବାରୁ ଏହାକୁ କ ଖ ଗ ତ୍ରିଭୁଜ କୁହାଯାଏ। ଆମେ ଏଠାରେ ତ୍ରିଭୁଜର ମୁଖ୍ୟ ତିନୋଟି ଅଂଶ ଜାଣିବା, ଯେପରି ଶୀର୍ଷବିନ୍ଦୁ, ରେଖାଖଣ୍ଡ ବା ତ୍ରିଭୁଜର ବାହୁ ଓ ତ୍ରିଭୁଜର କୋଣ। ପ୍ରଥମଟି ହେଲା ଶୀର୍ଷବିନ୍ଦୁ। ତ୍ରିଭୁଜର ତିନି ପାର୍ଶ୍ୱ ଶୀର୍ଷରେ ଥିବା ବିନ୍ଦୁ ଗୁଡ଼ିକୁ ଶୀର୍ଷବିନ୍ଦୁ ବୋଲି କୁହାଯାଏ। ଯେପରି ଚିତ୍ରରେ ଦେଖ, ଏଠାରେ କ ବିନ୍ଦୁ, ଖ ବିନ୍ଦୁ ଓ ଗ ବିନ୍ଦୁ, ଏହି ତିନିଟି ବିନ୍ଦୁ ହେଉଛନ୍ତି ତ୍ରିଭୁଜର ଶୀର୍ଷ ବିନ୍ଦୁ। ଦ୍ୱିତୀୟରେ ହେଲା ତ୍ରିଭୁଜର ବାହୁ। ରେଖାଖଣ୍ଡ ଯାହା ତ୍ରିଭୁଜରେ ତାହା ବାହୁ ଅଟେ। ଆମେ ଆଗରୁ ରେଖାଖଣ୍ଡ ବିଷୟରେ ଜାଣିଲେ। ତ ସେଇ ଅନୁସାରେ ଏ ତ୍ରିଭୁଜରେ କେତୋଟି ବାହୁ ହେଲା? ତ୍ରିଭୁଜରେ ତିନିଟି ବାହୁ ଅଛି। ପ୍ରଥମତଃ ଯେପରି ଆମେ କ ଓ ଖ ବିନ୍ଦୁକୁ ଯୋଡ଼ିଲେ କ ଖ ବାହୁ ପାଇବା, ସେଭଳି ଆଉ ଦୁଇଟି ବାହୁ ମଧ୍ୟ ଅଛି, ଯେପରି ଖ ଗ ବାହୁ ଓ ଗ କ ବାହୁ। ଆମେ ଏ ବାହୁ ଗୁଡ଼ିକୁ ଓଲଟା ମଧ୍ୟ ପଢ଼ିପାରିବା। କ ଖ ବାହୁକୁ ଖ କ ବାହୁ, ଖ ଗ ବାହୁକୁ ଗ ଖ ବାହୁ ଓ ଗ କ ବାହୁକୁ କ ଗ ବାହୁ ବୋଲି ପଢ଼ିପାରିବା। ତ୍ରିଭୁଜର ତୃତୀୟ ଅଂଶଟି ହେଲା ତାର କୋଣ। କୋଣ କ'ଣ? କୋଣ ହେଉଛି ଦୁଇଟି ବାହୁର ମଧ୍ୟବର୍ତ୍ତୀ ସ୍ଥାନ। ତେବେ ତ୍ରିଭୁଜରେ କେତୋଟି କୋଣ ହେଲା? ନା, ଦେଖ, ତ୍ରିଭୁଜରେ ତିନିଟି କୋଣ ଅଛି। କ ଖ ଓ ଖ ଗ ବାହୁ ଯେଉଁଠାରେ ମିଶୁଛି, ଖ ବିନ୍ଦୁରେ ମିଶୁଛି, ତ ଖ ମଝିରେ ଏକ କୋଣ ହେଉଛି ବା ସେ ମଧ୍ୟବର୍ତ୍ତୀ ସ୍ଥାନ ହେଉଛି କୋଣ। ତାର ନାଁ ହେଲା କୋଣ କ ଖ ଗ। ଏହାକୁ ଓଲଟା ମଧ୍ୟ ପଢ଼ିପାରିବା, କୋଣ ଗ ଖ କ ବା ସାଧାରଣ ଭାବେ ତାକୁ କୋଣ ଖ ବୋଲି ମଧ୍ୟ କୁହାଯାଏ। ସେହିଭଳି ଏହି ତ୍ରିଭୁଜରେ ଆଉ ଦୁଇଟି କୋଣ ଅଛି, ନିଜେ ଖୋଜିପାରିବ କେଉଁଗୁଡ଼ିକ। କୋଣ ଖ ଗ କ ଏବଂ କୋଣ ଗ କ ଖ, ଯାହାକୁ ଓଲଟା ରୂପେ ଆମେ ଚେଷ୍ଟା କଲେ ପଢ଼ିପାରିବା। ସାଧାରଣ ଭାବେ କହିଲେ ତ୍ରିଭୁଜରେ ତିନୋଟି କୋଣ ହେଲା କୋଣ କ, କୋଣ ଖ ଓ କୋଣ ଗ। ଏହିଭଳି ତ୍ରିଭୁଜରେ ତିନିଟି ଶୀର୍ଷବିନ୍ଦୁ, ତିନିଟି ବାହୁ ଓ ତିନିଟି କୋଣ ରହିଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିଭୁଜର ପ୍ରକାର ଭେଦ ବିଷୟରେ ଜାଣିବା।